ଝିଅଟା ଯାଉଛି କେଉଁ ଗାଁ ତାଙ୍କର ସାମନେ ଓହ୍ଲେଇଲେ ଆସିଥିଲା। ତାଙ୍କର ଯାଉଛି ସେଟା ଡିଷ୍ଟ୍ରିକ୍ଟ ଉପରେ। ହଁ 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 ଲେଖା ହେଇଛି କମ୍ପାନୀ ରହୁଛି ତା ଭାଇଟା ଗୋଟେ ଏପଟେ ପୋଚାଲୁଣ୍ଡି ପାଖରେ। ତା ଭାଇଟା ଗୋଟେ କ'ଣ ଚାକିରି କରୁଛି ନା ଏବେ ଅଛି ହେବ ଏବେ ଅଛି ଚାକିରି ଅଛି ସେ ପିଲାଟି ଭଲ ଚାକିରି ବାକିରି ହେଇଯିବ ଅଛି ତାର ଆମର ସକାଳ ସବୁ ଦିହା ଦେଇ ଧପାଟ ଭାଙ୍ଗିଲାନି ଆଇନି ଥିଲା ସକାଳେ ଆଳୁ ଧରିକି